କରୋନା କଟକଣା ପାଇଁ ଦୀର୍ଘ 9 ମାସ ଧରି ବନ୍ଦ ରହିବା ପରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ଦେବାଳୟ ସାଧାରଣ ଦର୍ଶନ ପାଇଁ ଖୋଲାଯାଇଛି। ସରକାରଙ୍କ ନିର୍ଦ୍ଦେଶନାମା ପରେ ମଙ୍ଗଳବାର ଦିନ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଜଗନ୍ନାଥ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ଶୈବପୀଠ, କ୍ଷୀରଚୋରା ଗୋପୀନାଥ ମନ୍ଦିର, ଚନ୍ଦନେଶ୍ୱର ମନ୍ଦିର ଆଦି ସମସ୍ତ ଦେବାଳୟ ଖୋଲାଯାଇଛି। କୋଭିଡ୍ କଟକଣା ମାନି ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ପର୍ଯ୍ୟଟକଙ୍କର ପରୀକ୍ଷା ନିରୀକ୍ଷା କରି ମନ୍ଦିର ତଥା ଦେବପୀଠ ଭିତରକୁ ଛଡ଼ାଯାଉଛି। ପ୍ରବେଶ ପୂର୍ବରୁ ଲୋକଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହ ସେମାନଙ୍କୁ ସାନିଟାଇଜର ପ୍ରଦାନ କରାଯାଇଥିଲା। ଏହା ସହିତ ବ୍ୟାରିକେଡ୍ କରାଯାଇ ଅଳ୍ପ ସଂଖ୍ୟକ ଲୋକଙ୍କୁ ଭିତରକୁ ଛଡ଼ାଯାଇଥିଲା। ତେବେ ଦୀର୍ଘ ଦିନ ପରେ ଭକ୍ତଙ୍କ ଗହଣରେ ନିଜକୁ ପାଇ ମନ୍ଦିରର ପୂଜକମାନେ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ଶ୍ରଦ୍ଧାଳୁମାନେ ଦୀର୍ଘ ଦିନ ପରେ ନିଜର ଆରାଧ୍ୟ ଦେବତାଙ୍କୁ ଦେଖି ସୌଭାଗ୍ୟ ମଣିଛନ୍ତି। ପୁରା ପାଣି ଫାଣି ଭରୁଛୁ ସାର୍। ସକାଳୁ ଚା ଆଣିକି ରଖିଛେ, ଖାଇପାରୁନି। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।